ନିରାମିଷ ବାର ଅଛି ଆଉ ଖାଇବାକୁ କିଛି ଇଚ୍ଛା ହେଉନାହିଁ ତ ଫଟାଫଟ କିଚେନକୁ ଯାଆନ୍ତୁ ଆଉ ବନେଇ ଦିଅନ୍ତୁ 5 ମିନିଟ୍ର ଟେଷ୍ଟି ଟେଷ୍ଟି ଆମ୍ବୁଲ ରାଇ। ଆମ୍ବୁଲକୁ ପ୍ରଥମେ ପାଣିରେ ଭିଜେଇ ନିଅନ୍ତୁ। ତାପରେ ଆମର ମସଲା ରେଡ଼ି କରିନିଅନ୍ତୁ। ଜିରା, ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ଗୋଟେ ବଢ଼ିଆ ମସଲା ରେଡ଼ି କରିନିଅନ୍ତୁ। ତାପରେ କଢ଼େଇ ବସେଇକି ତେଲ ପକାଇ ନେବା। ତେଲ ତାତିଗଲା ପରେ ସେଥିରେ ଦେଇଦେବା କଳା ସୋରିଷ, ଗୋଟା ଜିରା ଆଉ ହେଲା ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ଛେଚା ରସୁଣ, କଟା ପିଆଜ। ସବୁ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇନେବା। ଲୁଣ ବି ଟିକେ ପକାଇ ନେବା। ତ ତାପରେ ଆମେ ସେଥିରେ ଦେଇନେବା ଚିନି। ଖଟା ମିଠା ତୀଖା ଲାଗିଲେ ହିଁ ଆମ୍ବୁଲ ରାଇଟା ଆମର ଟେଷ୍ଟ ବନିବ। ତାପରେ ମସଲାକୁ ସେଥିରେ ଢାଳି ଦେଇକି କଷି ନେଇକି ଆମ୍ବୁଲକୁ ପକାଇଦେବା। ବାସ୍, କିଛି ସମୟ ଫୁଟିଗଲା ପରେ ଆମର ପ୍ରସ୍ତୁତ ହେଇଯିବ ଟେଷ୍ଟି ଟେଷ୍ଟି ଆମ୍ବୁଲ ରାଇ। କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।